ভাইনা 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 কলা এদিন হলে বললু দি ভাইনা পিক করে দেবো না ভাই बोललो तो कहेंगे कोड़े कोड़े बसलो अब ने बसले ভাইনা কাହିଁ গম্মাত করছো কইলো তুই 4 দিন ହେଲାଣି ଚାଲି ଚାଲି ବୁଲୁଛୁ ଜାଣିଛ ନା ଦିଅ ବାଟେ ଆକାଉଣ୍ଟ ଟିକେ କଲେ ହେଲାଣି ରାପିଡ ନହେଲେ ଅଲରେଡି ଗୋଟେ ବୁକ୍ କରିଦେ ରାପ ତାରେ ବସିବେ ବୋଲ ଚାଲି ଚାଲି କାହିଁ ବୋଲୁଛ ତ ମୁଁ ଭିକ ମାଗିବା ଅପେକ୍ଷା ଚୁରେଇ ଖାଇଲେ ଭଲ ହେଲା ଯା ଯା ଭାଇନା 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 କଲା ଏଦିନ ହେଲା ବଲୁ ଦି ଭାଇନା ପିକ করে দেবো না ଭାଇ बोललो तो कहेंगे कोड़े बसलो अब ने बसले ଭାଇନା କାହିଁ ଗମ୍ମାତ କରୁଛ କହିଲ ତୁଇ 4 ଦିନ ହେଲାଣି ଚାଲି ଚାଲି ବୁଲୁଛୁ ଜାଣିଛ ନା ଦିଅ ବାଟେ ଆକାଉଣ୍ଟ ଟିକେ କଲେ ହେଲାଣି ରାପିଡ ନହେଲେ ଅଲରେଡି ଗୋଟେ ବୁକ୍ କରିଦେ ରାପ ତାରେ ବସିବେ ବୋଲ ଚାଲି ଚାଲି କାହିଁ ବୋଲୁଛ ତ ମୁଁ ଭିକ ମାଗିବା ଅପେକ୍ଷା ଚୁରେଇ ଖାଇଲେ ଭଲ ହେଲା ଯା ଯା